ଗାଇସ୍ ଦେଖିପାରିବେ ଆପଣ ମାନେ ଖାଇଥିବେ କି ନାହିଁ କି? ମୁଁ ତ କେବେ ଖାଇନି, ଆଜି ଫାଷ୍ଟ ଟାଇମ୍ କଲରା ପତ୍ର ରୋଷେଇ କରୁ ତ ପିତା এটা মাছ ଶାଗ ବେରେ ବେରେ ଏଇଟା ଏଇଟା ବେରେ ଏଇଟା କଲରା ଟେଷ୍ଟ କରି ଦେଖେଇବା କୋଉଟା କେତେ ଭଲ ଲାଗେ। ଫାଷ୍ଟ କଲରା ଟେଷ୍ଟ କରିବା। ପିତା ହେଲା ପିତା ପିତା କଲରା ଶାଗ ଇଚ୍ଛା ଲାଗିଲା ନା ମୋତେ, ସେଥିପାଇଁ ଏଇଟା ଅମୃତଭଣ୍ଡା ରାନ୍ଧି ଦେଇଛନ୍ତି ନାଇଁ କି। ତାପରେ ଏଇଟା କ'ଣ ଏ ତିନିଟା ଭିତରୁ କେଉଁଟା ବେଶୀ ଖାଇବା ପାଇଁ ଇଚ୍ଛା ଲାଗିବ, ଭଲ ଲାଗିବ, କେଉଁଟା ଭଲ ଲାଗିବ ଆପଣଙ୍କୁ, କେଉଁଟା ଇଚ୍ଛା ଲାଗିବ ସେଇଟା ଆପଣ କୁହନ୍ତୁ କମେଣ୍ଟ ବକ୍ସରେ।